ସାଙ୍ଗମାନେ, ଆଜି ତ ଆଇଁଷ ବାରଟା। ତ ଆଜି ଘରେ ଯେହେତୁ ଶୁଖୁଆ ଥିଲା, ଭାବିଲି କ'ଣ କରିବି। ତ ମାମା ମୋତେ ବତେଇ ଦେଇକି ଯାଇଥିଲା, ଝିଅ, ଏମିତି ପ୍ରୋସେସ୍ରେ କରିବୁ। ହଁ, ସେମାନଙ୍କୁ ଟିକେ ଏଇଟା ଟିକେ ଝୋଳ କଲେ ଟେଷ୍ଟ ଲାଗେ, ସେଥିପାଇଁ ମୋତେ ବି ଭଲ ଲାଗେ। ମୁଁ ତ ଏବେ ଖାଉନି, ଯେହେତୁ ସେମାନେ କହିଛନ୍ତି, ସେମାନଙ୍କ ପାଇଁ ବନେଇ ଦେଉଛି। ଏଇଟା କି ଶୁଖୁଆ, ଆପଣମାନେ କମେଣ୍ଟରେ ମୋତେ କହିବେ। ଆଉ ଏଇ ଶୁଖୁଆଟାକୁ ମୁଁ ଧୋଇଦେଲି, କାରଣ ବାଲି ଥିବ ବୋଲି ଧୋଇଦେଲି। ଧୋଇକି ଭାଜିଦେଲି। ଚୁଲି ଯେହେତୁ ଲାଗୁଛି, ଚୁଲିର ତ ସ୍ୱାଦ କି ଟେଷ୍ଟ ଜାଣିଥିବେ ସାଙ୍ଗମାନେ। ତ ଏଇଟା ମୁଁ ଭାଜି ସାରିଲା ପରେ କଡ଼େଇ ବସେଇ ଦେଇକି ତେଲ ଟିକେ ହାଲକା ଦେଇଛି, କାରଣ ବହୁତ ତେଲ ଭାଜିବାରେ ଯାଇଛି, ଯେହେତୁ କମ୍ ତେଲ ଦେଇଛି। ତ ଜିରା, ସୋରିଷ ଟିକେ ପକାଇ ଦେଇଛି, ଅଧିକ ଟେଷ୍ଟଟା ଆସିବ। ତା ଉପରେ ହେଇସାରିଲା ପରେ ତାପରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ସାଙ୍ଗମାନେ, ଟିକେ ଫୁଟିଲା ବେଳସିକି ଟମାଟୋ ଦେଇଦେବା, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ହାଲକା ଟିକେ, ମିଟ୍ ମସଲା, ଗରମ ମସଲା ଟିକେ ଟିକେ। ତ ଏଇଠି ମୁଁ ଯେଉଁ ଛେଚା ରସୁଣଟା ରଖିଛି, ଏଇଟା ହିଁ ହେଉଛି ମେନ୍ ଏଇ ତରକାରୀରେ। ତ ଏଇଥିରେ ଟିକେ ମାନେ ଫୁଟି ସାରିଲା ପରେ ଯେଉଁ ଶୁଖୁଆଟା ପକାଇଦେବା। ତାପରେ ଟିକେ ଫୁଟି ସାରିଲା ପରେ ଏଇ ରସୁଣ ଛେଚାଟାକୁ ଦେଇଦେବା, କାହିଁକିନା ଏଇ ରସୁଣ ଛେଚାଟା ହିଁ ପକେଇଲେ ଟେଷ୍ଟ। ଆଉ ଭାବୁଥିବେ ଏତେ କ'ଣ ପାଣି। ଆକ୍ଚୁଆଲି ଏଇ ପାଣିଟା ଅତ୍ୟଧିକ ଏଥିପାଇଁ ଦେଇଛି, କାରଣ ଏତିକି ଦେଲେ ହିଁ ସେ ଭିତରକୁ ଟାଣିବ। ଆଉ ଏତିକି ଯେଉଁ ଅଛି ପାଣି, ତାକୁ ଯଦି ଏତିକି କମ୍ ଆଞ୍ଚରେ ରଖିବା, ତାହେଲେ ସେ ଧୀରେ ଧୀରେ ପୁରା ମାନେ ଠିକ୍ଠାକ୍ ହେଇଯିବ, ପାଣି ସବୁ ଟାଣି ନେବ। ତା ଭିତରେ ମୁଁ ଏଠି ବି ବାଇଗଣ, ଟମାଟୋ ସବୁ ଭେଣ୍ଡି